ଆଜ୍ଞା, ଗୋଟେ ଆଗ ଗୋଟେ ଫଳକ ଦେଖାଉଛି, ଦେଖ ଏଇଠି କେତେ ଡେଟ୍ ପଡ଼ିଛି, 2021 ନଭେମ୍ବର ମାସ 22 ତାରିଖ। ଆଉ ଗୋଟେ ଫଳକ ଦେଖନ୍ତୁ, 2021 ନଭେମ୍ବର 24 ତାରିଖ। ଆଜ୍ଞା, ଆପଣ କହିବେ ଚାନ୍ଦିନୀ ଆଇଲା ମୁଣ୍ଡଟା ପାଗଳ ହେଇଛି, ଚାନ୍ଦିନୀ ଆମକୁ ବି ପାଗଳ କରିଦେବ। ଫଳକର ତ ଡେଟ୍ ହିଁ ପଡ଼ିବ। ଆଜ୍ଞା, ଡେଟ୍ ପଡ଼ିବ, ଅଲଗା ଡେଟ୍ ବି ଅଛି, କିନ୍ତୁ ଜାଗା ଗୋଟାଏ ବିଶ୍ୱାସ କର। ଆମର ସରକାରୀ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେତିକି ତାଙ୍କଠୁ ମୁଁ ଶୁଣିଛି, ଯେତେବେଳେ ଗୋଟେ ଜାଗାରେ କୌଣସି କାମ ହୁଏ, କୌଣସି ପ୍ରକଳ୍ପ ହୁଏ, ସେଇଠି ଗୋଟେ ଥର ଶିଳାନ୍ୟାସ ହୁଏ, ଥରେ ମନ୍ତ୍ରୀମାନେ ଯାଆନ୍ତି, ସେଠି ସରକାରୀ ଲୋକ ଥାଆନ୍ତି, ସେଠି ଫିତା କଟା ହଉ, ଫୁଲ ପଡ଼ୁ, ଉଦ୍ଘାଟନ ହଉ, ଯାହା ହେଉଛି ହଉ, ମାତ୍ର ଥରୁଟେ ହୁଏ। କିନ୍ତୁ ଏଠି ଆଜ୍ଞା ଡବଲ ରୋଲ। ଭାଇ, ମୋତେ ହସ ମାଡ଼ୁଛି, କିନ୍ତୁ ଯେଉଁମାନଙ୍କ ସହିତ ଘଟିଥିବ ସେମାନେ ଆହୁରି ବିଶ୍ୱାସ କରନ୍ତୁ, ମନ ଦୁଃଖ କରୁଥିବେ, ଭାଷଣ ମାରୁଛନ୍ତି, ଦେଖୁନାହାନ୍ତି। ଏବେ ଆମେ ମାନେ ଏମ୍ପି ଥିଲୁ, ବାପା ଏମ୍ପି ଥିଲେ, ପଇସା ଦିଆ ହେଇଥିଲା, ଆମର କାମ କରିବାର ଅଭ୍ୟାସ ଅଛି, ଫଳକ ଉଠାଇବା ଅଭ୍ୟାସ ନାହିଁ ନ। ତେଣୁ ଆମେ ଯେଉଁ ଜାଗାରେ ଲୋକମାନେ ତାଙ୍କ ନିଜର ସ୍ନେହରୁ ଆମକୁ ଡାକିବେ, ଆମେ ନିଶ୍ଚିତ ଯିବୁ। ଆମେ ଲୋକ ପ୍ରତିନିଧି, ଲୋକଙ୍କର ଲୋକ ଅଛୁ, ଲୋକଙ୍କର ସେବା ପାଇଁ ଆସିଛୁ। ଆଜ୍ଞା, ଇଏ ହେଉଛନ୍ତି କଳିକେଶ ସିଂ ଦେଓ, ଇଏ ପୂର୍ବତନ ସାଂସଦ। ବାପା ପୁରା ହାଇ ଭୋଲ୍ଟେଜ, ବିଶ୍ୱାସ କରନ୍ତୁ, ଟ୍ୟାଲେଣ୍ଟ ଅଛି ବୋଲି ଆପଣ ସାଂସଦ ହେଇଥିଲେ, ଏବେ ଆଉ ତାଙ୍କ ସାନ ଭାଇ କ'ଣ କହୁଛନ୍ତି ଦେଖନ୍ତୁ। ଗାଁର ସବୁ ଲୋକମାନେ ଆସିଥିଲେ, ପ୍ରସ୍ତାବଟେ ଦେଲେ। ଆଜ୍ଞା, ଆପଣଙ୍କର ବାପା ଭାଇ ଥିଲାବେଳେ ଆପଣ ମିନି ଷ୍ଟାଡିୟମ୍ଟେ କରିଥିଲେ, ବହୁତ ବଢ଼ିଆ ହେଇଛି, ଆପଣ ସମସ୍ତେ ଆସନ୍ତୁ, ଆଉ ତିନି ଜଣ ଥିଲେ ବଢ଼ିଆ ହେବ। ବାପାଙ୍କୁ ବହୁତ ଦିନ ଦେଖିନୁ, ତୋଳେ ପ୍ରୋଗ୍ରାମ କଲୁ, ଗାଁ ଲୋକ ଏ 500,000 ଲୋକ ଆସି ନେଇକି ଗଲେ। ମୋ ମା ଲୋ, ସାର୍ ତ ଯୋଉ ରେଟ୍ରେ କହୁଛନ୍ତି, ସାର୍ ଆପଣ ବିଶ୍ୱାସ କରନ୍ତୁ ସିଏମ୍ ହେଇଯିବେ, ଆଉ ଲୋକମାନେ ଆପଣ ପସନ୍ଦ କରୁଛନ୍ତି, ଆଉ ସାର୍ ଆପଣ ପସନ୍ଦ କରୁଛନ୍ତି, ଆପଣ ତ ଥିବ ଶୁଣିବି ଥିବେ, ପୂର୍ବରୁ ସେଠି ଶିଳାନ୍ୟାସ ହେଇଥିଲା, ଲୋକମାନେ ଡାକିଲେ, ଆଉ ଆପଣ ସହପରିବାରରେ ପଳେଇ ଆସିବେ। ଆଜ୍ଞା, ଏଠି ଶିଳାନ୍ୟାସ କରିବାକୁ ଆସିଛନ୍ତି ନା ରାଜନୀତି କରିବାକୁ ଆସିଛନ୍ତି? ଏଇ ଲୋକମାନଙ୍କ ଫିଲିଙ୍ଗ ସହିତ ଖେଳିବା ପାଇଁ ଆପଣ ପୁରା ପିଜି କରିକି ଆସିଛନ୍ତି। ଏଇଟା ହେଉଛି ଆଜ୍ଞା ଲୋଇସିଙ୍ଗା ବ୍ଲକ ସକମା ପଞ୍ଚାୟତର ମିନି ଷ୍ଟାଡିୟମ। 2021 ନଭେମ୍ବର 22 ଜଣେ କଂଗ୍ରେସ ସାର୍ ମାନେ ନରସିଂହ ସାର୍ ଏଇଟାକୁ ଶିଳାନ୍ୟାସ କରିଛନ୍ତି। ତାପରେ ଠିକ ଗୋଟେ ଦିନ ଛାଡ଼ ଦେଇକି ତା ପର ଦିନ ମାତ୍ର ମାନେ 24 ଦିନ, 2021 ନଭେମ୍ବର 24 ଦିନ ଆଉ ଜଣେ ସାର୍ ସେଟାକୁ ଶିଳାନ୍ୟାସ କରିଛନ୍ତି। ସେ କିଏ ଜାଣିଛନ୍ତି? ଆମର ଅନଙ୍ଗ ଉଦୟ ସିଂ ଦେଓ, ଆଉ ସିଏ ଏକଲା ଆସିନାହାନ୍ତି ବା, ସିଏ ତାଙ୍କର ବଡ଼ ପୁଅ, ତାଙ୍କର ସାନ ପୁଅ। ଯିଏ ଯାହା କରୁନ୍, 40 ବହୁତ ଶିଳାନ୍ୟାସ କରିଛି, ସିଏ ବି କିଛି କରିଥିବେ, ତେଣୁ ସେଠାରେ କିଛି ଅସୁବିଧା ନାହିଁ ନ। ଆମେ ଆମର ମିଟିଂ କରି ଚାଲିଯିବୁ, ଲାଇଫରେ ବହୁତ ଶିଳାନ୍ୟାସ ଦେଖିଛୁ, ଆଉ 40 ହେଲା ଯିଏ ଯାହାର ଦାୟିତ୍ୱରେ କରୁଛନ୍ତି, ଆମର କିଛି ଅସନ୍ତୋଷ ନାହିଁ। ଆଜ୍ଞା ସାର୍, ଆପଣ ଯେଉଁଟା କହିଲେ ମୁଁ ବୁଝିଲି, ଆପଣ ଫଳକ ଭାଙ୍ଗିବେନି, ଯେଉଁଟା ଯେମିତି ସେମିତି ରହିବ, ଆପଣ ଫଳକ ବନାନ୍ତିନି, ଆପଣ କାମ କରନ୍ତି। ନାଇଁ, ମୁଁ ମନେ କରୁନି, ଆପଣ ତ କାମ କରିବେ, ସରକାରୀ ଦଳରେ ଯେତେବେଳେ ଅଛନ୍ତି କାମ ତ ନିଶ୍ଚିନ୍ତ କରିବେ, ମାତ୍ର ସେ କାମଟା ମଧ୍ୟ କେମିତି ହେଇଛି ନରସିଂହ ସାର୍ ତାର ରିପୋର୍ଟ ଦେଉଛନ୍ତି, ଟିକେ ଶୁଣୁନାହାନ୍ତି। ବଲାଙ୍ଗୀର ବ୍ଲକର ସକମା ପଞ୍ଚାୟତର ହେଡ଼କ୍ୱାର୍ଟର ସକମାରେ ହାଇସ୍କୁଲର ଖେଳ ପଡ଼ିଆ ବିଧିବଦ୍ଧ ଭାବରେ ସରକାରୀ ଭାବରେ ଉଦ୍ଘାଟନ କରାଗଲା 22। ସ୍କୁଲର ହେଡ଼ମାଷ୍ଟର ଥିଲେ, ଶିକ୍ଷକମାନେ ଥିଲେ, ବ୍ଲକର ବିଡ଼ିଓ ଥିଲେ, ଇଞ୍ଜିନିୟରମାନେ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସରକାରୀ କାର୍ଯ୍ୟକ୍ରମ ହୋଇଥାଏ। ସରକାରୀ କର୍ମଚାରୀଙ୍କର ଅନୁପସ୍ଥିତିରେ କୌଣସି ଜାଗାରେ ଶୁଭ ଦିଆଯାଏନି କି ଉଦ୍ଘାଟନ କରାଯାଏନି। ତ ନିୟମକାନୁନ ମାନି ଯେଉଁ ହିସାବରେ ଉଦ୍ଘାଟନ ହେବା କଥା ସେହି ହିସାବରେ ଉଦ୍ଘାଟିତ ହୋଇଛି, ଏବଂ ଅତି ନିମ୍ନମାନର କାମ ହୋଇଛି ବୋଲିକରି ମଧ୍ୟ ଇଞ୍ଜିନିୟରମାନଙ୍କଠୁ ଏକ୍ସପ୍ଲେନେସନ୍ ମାଗିଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ। ସମ୍ଭାଳ କ'ଣ ସାର୍, ଆପଣଙ୍କର ଉପରେ ଯାଇକି ଆଉ ଥରେ ଫଳକର ଉଦ୍ଘାଟନ କରିଦେଲେ, ବ୍ରିଜ୍ ବନେଇଦେଲେ, ଆପଣ ଏମିତି କହିଲେଣି, ଆଉ ସାର୍ କ'ଣ ଏମିତି ହିଣ୍ଡି ମାରୁଥିଲେ? ଆଉ ଟିକେ ସାର୍ଙ୍କ କଥା ଶୁଣିଦେବା। ଯିଏ ଯାହା କରୁନ୍, 40 ବହୁତ ଶିଳାନ୍ୟାସ କରିଛି, ସିଏ ବି କିଛି କରିଥିବେ, ତେଣୁ ସେଠାରେ କିଛି ଅସୁବିଧା ନାହିଁ ନ। ଆମେ ଆମର ମିଟିଂ କରି ଚାଲିଯିବୁ, ଲାଇଫରେ ବହୁତ ଶିଳାନ୍ୟାସ ଦେଖିଛୁ, ଆଉ 40 ହେଲା ଯିଏ ଯାହାର ଦାୟିତ୍ୱରେ କରୁଛନ୍ତି, ଆମର କିଛି ଅସନ୍ତୋଷ ନାହିଁ।
ଆପଣ ଯୋଉଟା କରିଛନ୍ତି ହେଇ ସାର କହିଲେଣି, ତାପରେ ମିଟିଂ ବସେଇକି ତଦନ୍ତ କରେଇବେ, ଏବେ ଯାହା ହବ ଆପଣ ସମ୍ଭାଳିବେ। ତିନି ଜଣ ହେଇଛନ୍ତି ଆଉ ଆଉ ଏଠି ଭାଇ ଚାଲିଛି କ'ଣ? ଆଜ୍ଞା ରାଜନୀତି କରନ୍ତୁ, ବାକି ଫଳକ ରାଜନୀତି କରନ୍ତୁନି। ଆପଣ ସେ ଫଳକ ଯାକ ଜାଣିଛନ୍ତି, ସେ ବନେଇଛନ୍ତି। ଆପଣ ସେଠି ଯାଉଥିଲେ କାହିଁକି, ଏତେ ପାଲା କରୁଥିଲେ କାହିଁକି? ଏତେ ଜାଗା ଅଛି ପରା ଅଲଗା ଜାଗାରେ। ଯୋଉ ଶୁଣନ୍ତୁ ଆଜ୍ଞା, ମନ୍ତ୍ରୀମାନେ ସବୁବେଳେ ଚାହାନ୍ତି ଯଦି ଏ କମ୍ପିଟିସନ ଆପଣ ରଖିବେ, ଲୋକମାନଙ୍କର ବହୁତ ଉନ୍ନତି ହବ। ଯେ ସିଏ ପୋଲ ପାଇଁ ଫଳକ ଲଗେଇଲା, ମୁଁ ଆଉ ଷ୍ଟାଡିୟମ ପାଇଁ ଫଳକ ଲଗେଇବି, ମୁଁ ଷ୍ଟାଡିୟମ ପାଇଁ ସେ ଫଳକ ଲଗେଇଲା, ମୁଁ ଆଉ ଗୋଟେ ଉନ୍ନତି ପାଇଁ କିନ ଫଳକ ଲଗେଇବି। ଆଜ୍ଞା ଗୋଟେ କାମକୁ ଦୁଇଟା ଫଳକ, ଏଇଟା ଭାରି ଖରାପ କଥା ଆଜ୍ଞା। ଆଗକୁ ଟିକେ ଜାଗ୍ରତ ରହିବେ ହଁ, ହେଲେ ଏବେ ଆମକୁ ଟିକେ ଜାଗ୍ରତରେ ଆପଣଙ୍କୁ ରହିବାକୁ ପଡ଼ିବ। ହେଲେ ମୁଁ ଯିବି, ଏବେ ଆସିବି, ବ୍ରେକ୍।